ମ୍ୟାଡାମ ଜଣକ କଣ କହୁଛନ୍ତି ଟିକେ ଶୁଣନ୍ତୁ। 40,000 50,000 ଟଙ୍କା ଦରମା, ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢା, ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, ଏଲ୍ଆଇସି କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା? ଚିନ୍ତା କରନ୍ତୁ ଆପଣ, ଆମେ କେମିତି ଆଡଜଷ୍ଟମେଣ୍ଟ କରୁଛୁ। ଶଳା, 40-50 ହଜାର ଟଙ୍କା ମାସକୁ ପାଉଛି, ମାନେ ତଥାପି ଆ ପେଟ ପୁରୁନି। କହୁଛି କି ଆମକୁ ଦରମା ବଢାଅ। ମାନେ ପ୍ରତି ଆଙ୍କର ହେଇଗଲାଣି, ମାନେ ଏଇ ଯୋଉ ଗଭର୍ଣମେଣ୍ଟ ଟିଚର ମାନଙ୍କର, ଠିକ ଅଛି, ପ୍ରତି ମାସରେ ଷ୍ଟ୍ରାଇକ୍ କରୁଛନ୍ତି, ଆମର ପଇସା ବଢାଅ, ପଇସା ବଢାଅ, ପଇସା ବଢାଅ। ଆବେ କଣ ପଇସା ବଢାଅ? ଶଳା, 40-50 ହଜାର ପାଉଛ, ଆଁ ତମ ସାଲାରୀ କଣ ଲକ୍ଷ ଟଙ୍କା କରାଯିବ ନା କଣ? ଶଳା, ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ଏଇ ଯୋଉ ଷ୍ଟ୍ରାଇକ୍ କରୁନାହାନ୍ତି, ଆଙ୍କ ନାଁ ଗୋଟି ଗୋଟି କରି ନେଇଥାନ୍ତି ଲେଖିକିରି, ଠିକ ଅଛି, ଗୋଟି ଗୋଟି ୟାକୁ ବହିଷ୍କାର କରିଥାନ୍ତି ଚାକିରିରୁ। ଶଳା, ତମେ 40-50 ହଜାର ପାଉଛ, ପୁଣି ମାସକୁ ମାସ ଦୌଡ଼ି ପଳେଇ ଯାଉଛ, ଆମ ପଇସା ବଢାଅ। ଆଁ? ଆ ତମରି ଦରମା ଖାଲି ବଢଉଥିବ। ଶଳା, ଦି ତିନିଟା ଛୁଆ କରିଛ, ସେଟା କଣ ସରକାର ଦାୟୀ? ଆଁ ତମେ ମଜା ଉଠେଇବା ପାଇଁ ଦି ତିନିଟା ଛୁଆ କଲ, ସରକାର କହୁଛ ଆମେ ଚଳେଇ ପାରୁନୁ, ତିନିଟା ଛୁଆ, ଚାରିଟା ଛୁଆ, ପାଞ୍ଚଟା ଛୁଆ। ଏଇଠି ଇଏ କି କଥା? ଆଁ ତମେ ଛୁଆ କରିବ, ସରକାର କହିବ ଆମକୁ ପଇସା ଦିଅ। ତମ ସାଲାରୀ ଯେତିକି, ତମକୁ ସେତିକି ଦିଆହବ ନା ମନ ଇଚ୍ଛା ତମକୁ ଲକ୍ଷେ ଟଙ୍କା ଦିଆହବ ସାଲାରୀ? କେତେ ଥର ଆଖିରୁ ମୋ ଝରିବ ଲୁହ।